ଆଜିକାର ଯୁବକମାନେ ଫିକିଲ୍ ମାଇଣ୍ଡ ହେଇଗଲେଣି, ନିଜ କର୍ତ୍ତବ୍ୟର ସେ ଅବହେଳା କରୁଛନ୍ତି। ଯଦି ଠିକ୍ ଭାବେ ପାଠ ପଢ଼ନ୍ତେ, କ୍ୟାମ୍ପସ୍ ଆପାର୍ଟମେଣ୍ଟ ପାଆନ୍ତେ, କପି ଟପି କରି ପାସ୍ କରି ବିଏ ଏମ୍ ଏ ପାସ୍ କରି ଏ ଗଳି କନ୍ଦିରେ ବୁଲୁଛନ୍ତି, ନିଶା ଖାଇ ଗଞ୍ଜେଇ ବ୍ରାଉନ୍ ସୁଗର ସବୁ ପିଲା ନୁହଁ, ବହୁତ ବଢ଼ିଆ ପିଲା ଆମ ଓଡ଼ିଆ ପିଲା ଅଛନ୍ତି, ବହୁ ବଢ଼ିଆ ଝିଅ ଅଛନ୍ତି, ବହୁ ବଢ଼ିଆ ପୁଅ ଅଛନ୍ତି, ସମସ୍ତେ ଖରାପ ନୁହଁ। କିନ୍ତୁ ଆବର ଦେଖିଲେ ଆସ୍ତେ ଆସ୍ତେ ନିଶାଖୋର ହେଇଯାଉଛନ୍ତି, ଗଞ୍ଜେଇ ବ୍ରାଉନ୍ ସୁଗର ଅଫିମ ମଦ ଦେଶୀ ମଦ ଚାରିଆଡ଼େ ପିଇକି ଫିକିଲ୍ ମାଇଣ୍ଡରେ ଶାସ୍ତ୍ରବେଳକୁ କୁଆଡ଼େ ଯେତେବେଳେ ଡପାଉଛନ୍ତି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ଝିଅଗୁଡ଼ା ମଧ୍ୟ ନିଶା ଫିସା ଖାଇ ଏ ପିଲା ହାତରେ ବୁଲାବୁଲି କରି ସ୍ଥଳକୂଳ ପାଉନାହାନ୍ତି, ସେ ଆତ୍ମହତ୍ୟା କରୁଛନ୍ତି। ଆପଣ ପ୍ରତିଦିନ ଦେଖିବେ ଝିଅ ଆତ୍ମହତ୍ୟା କରୁଛନ୍ତି, ପୁଅ ଆତ୍ମହତ୍ୟା କରୁଛନ୍ତି। ସେ ପ୍ରେମ ପ୍ରେମ ନୁହଁ, ପାଣିର ଗାର ପ୍ରେମ। ଆ ପ୍ରେମ ତ କରିବ ଜଣକୁ ମଲା ପର୍ଯ୍ୟନ୍ତ ପ୍ରେମ, ଆଉ ଏଠେଇ ପ୍ରେମ ସେଠେଇ କ'ଣ? ଗୋଲାପ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ ଖାଲି ଶୁଙ୍ଘୁଥବ ବୁଲି ବୁଲିକିରି, ସେ ପ୍ରେମ ପାଣିର ଗାର ପ୍ରେମ। ଯଦି ପ୍ରେମ କରିବ ପକ୍କା ପ୍ରେମ କର, ଜୀବନସାଥୀ କର, ଜୀବନଯାକ ତାକୁ ସାଥୀ ଜୀବନସାଥୀ କରି ରଖ, ତାହେଲେ ହବ। କିନ୍ତୁ ଏ ଫିକିଲ୍ ମାଇଣ୍ଡ ଛାଡ଼, ନିଶା ଛାଡ଼, ଏବଂ ଯେଉଁ କାମ କରିବ ନିଷ୍ଠାର୍ଷ କର, ସଫଳ ହବ। ପାଠ ପଢ଼, ନିଷ୍ଠାର୍ଷ ପାଠ ପଢ଼, ସଫଳ ହବ।